ଓଡ଼ିଆ ଟୁନ୍। ମାତୃଭକ୍ତ ଶ୍ରୀ ଗଣେଶ। ଦେବଦେବ ମହାଦେବ ଥରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବିଷୟରେ ପାର୍ବତୀଙ୍କୁ ଶୁଣାଉଥିଲେ। ଏହି ସମୟରେ ପାର୍ବତୀ ନିଦରେ ଶୋଇପଡ଼ିଲେ। ନିକଟସ୍ଥ ବୃକ୍ଷ କୋରଡ଼ରେ ଲୁଚି ରହି ଏହି ମନ୍ତ୍ରକୁ ଗୋଟିଏ କ୍ରୌଞ୍ଚ ପକ୍ଷୀ ଶୁଣୁଥିଲା। ଏହା ଜାଣିପାରି ଶିବ ତାକୁ ବଧ କରିବାକୁ ଗଲେ। କ୍ରୌଞ୍ଚ ପକ୍ଷୀଟି ଅନ୍ୟ ଉପାୟ ନ ପାଇ ଜଗତଗୁରୁ ବ୍ୟାସଦେବଙ୍କ ପତ୍ନୀଙ୍କ କୋଳରେ ଆଶ୍ରୟ ନେଲା। ତାହାକୁ ହସ୍ତାନ୍ତର କରିବା ପାଇଁ ବ୍ୟାସ ପତ୍ନୀକୁ ଶିବ ଅନୁରୋଧ କଲେ। ବ୍ୟାସ ପତ୍ନୀ ମନା କରିଦେବାରୁ ଶିବ ଭୀଷଣ ରାଗି ରୁଦ୍ର ମୂର୍ତ୍ତି ଧାରଣ କଲେ ଏବଂ ବ୍ୟାସ ପତ୍ନୀଙ୍କୁ ହତ୍ୟା କରିବାକୁ ଉଦ୍ୟତ ହେଲେ। ଏହି ସମୟରେ ସ୍ୱୟଂ ବ୍ୟାସଦେବ ସେଠାରେ ପହଞ୍ଚି ଶିବଙ୍କ କ୍ରୋଧକୁ ଶାନ୍ତ କଲେ। ବ୍ୟାସ ପତ୍ନୀ ରକ୍ଷା ପାଇଗଲେ। ଏହି କଥା ଶୁଣି ମା ପାର୍ବତୀ ଧିକ୍କାର କଲେ। ନାରୀ ହନ୍ତା କେଉଁଠାରେ ସ୍ଥାନ ପାଏ ନାହିଁ ବୋଲି କହିଲେ। ଏହା ଶୁଣି ଶିବ ପୁଣି କୋପମୂର୍ତ୍ତି ଧାରଣ କଲେ ଏବଂ ପାର୍ବତୀଙ୍କୁ ଘରୁ ବାହାର କରିଦେଲେ। ମାତା ପାର୍ବତୀ କୌଣସି ଉପାୟ ନ ପାଇ ଚାଲି ଯାଉଥିବା ବେଳେ ବାଟରେ ଦେବର୍ଷି ନାରଦଙ୍କ ସହିତ ଦେଖାହେଲା। ଦେବର୍ଷି ତାଙ୍କୁ ତପ ଆଚରଣ କରିବାକୁ ପରାମର୍ଶ ଦେଲେ। ମାତା ପାର୍ବତୀ ତପ ଆଚରଣ ପୂର୍ବରୁ ସ୍ନାନ କରିବାକୁ ଗଲେ। ଦେହରେ ହଳଦୀ ଓ ଅନ୍ୟାନ୍ୟ ଜିନିଷ ଲଗାଇ ଦେହରୁ ମଇଳା କାଢ଼ିଲେ ଏବଂ ସେହି ମଇଳାରେ ନିଜ ଅଜାଣତରେ ଗୋଟିଏ ପିତୁଳା ଗଢ଼ିଦେଲେ। ଭଗବାନ ଶ୍ରୀହରି ମାତା ପାର୍ବତୀଙ୍କର ମନୋଭାବ ବୁଝି ଏହି ପିତୁଳାକୁ ଜୀବନ୍ୟାସ ଦେଲେ। ଦେବୀ ଅତ୍ୟନ୍ତ ଖୁସି ହୋଇ ପୁତ୍ରର ନାମ ରଖିଲେ ଗଣେଶ। ପୁତ୍ର ସଙ୍ଗେ ସଙ୍ଗେ ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ମାଙ୍କୁ ପ୍ରଶ୍ନ କଲେ। ମାତା ପାର୍ବତୀ ଯେଉଁ ପର୍ବତ ଗୁମ୍ଫାରେ ତପ ଆଚରଣ କରୁଥିଲେ ସେହି ଗୁମ୍ଫା ଦ୍ୱାର ଜଗିବାକୁ ସେ ଗଣେଶକୁ ଆଦେଶ ଦେଲେ। ଅନୁମତି ବିନା କାହାରିକୁ ଭିତରକୁ ଛାଡ଼ିବା ପାଇଁ ମନା କଲେ। ଗଣେଶ ମାଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ସେଠାରେ ଯଷ୍ଟି ଖଣ୍ଡେ ଧରି ଜଗି ବସିଲେ। ମାତା ପାର୍ବତୀଙ୍କର ତପସ୍ୟା ଦିନକୁ ଦିନ ତୀବ୍ର ହେଲା। ଶିବ ଆଉ ଥୟ ଧରି ରହିପାରିଲେ ନାହିଁ। ସେ ଧରଣୀ ମାତାଙ୍କ ଠାରୁ ତପସ୍ୟା ସ୍ଥାନର ଖବର ପାଇ ସେଠାରେ ପହଞ୍ଚିଗଲେ। ସେ ଦେଖିଲେ ଯେଉଁ ଗୁମ୍ଫାରେ ପାର୍ବତୀ ତପସ୍ୟା କରୁଛନ୍ତି ସେଠାରେ ଜଣେ ବାଳକ ଦ୍ୱାରପାଳ ଭାବରେ ଜଗିଛନ୍ତି। ମହାଦେବ ଆଗରୁ କେବେ ଗଣେଶକୁ ଦେଖିନଥିଲେ, ତେଣୁ ତାକୁ ଛାର ବାଳକ ଭାବି ରାସ୍ତା ଛାଡ଼ିଦେବାକୁ କହିଲେ ଓ ପରିଚୟ ପଚାରିଲେ। ଗଣେଶ ବୀର ଦର୍ପରେ ପରିଚୟ ଦେଲେ କି ସେ ହେଉଛନ୍ତି ପାର୍ବତୀଙ୍କର ପୁତ୍ର ଓ ଏଠାରେ ଦ୍ୱାରପାଳ ଅଛନ୍ତି। ଶିବ ବଡ଼ ଅସୁବିଧାରେ ପଡ଼ିଲେ ଯେ ଏ ବାଳକ କିପରି ନିଜକୁ ପାର୍ବତୀଙ୍କର ପୁତ୍ର ବୋଲି କହୁଛି। ଶେଷରେ ସେ ଗୁମ୍ଫା ଦ୍ୱାର ଛାଡ଼ିବା ପାଇଁ କହିଲେ। ଗଣେଶ କିନ୍ତୁ ମାତାଙ୍କର ବିନା ଅନୁମତିରେ ବା ବିନା ଯୁଦ୍ଧରେ ଗୁମ୍ଫା ଭିତରକୁ କାହାରିକୁ ନ ଛାଡ଼ିବା ପାଇଁ ଅଡ଼ି ବସିଲେ। ଏହା ଶୁଣି ଶିବ ରାଗି ଯାଇ ଯୁଦ୍ଧ କଲେ। ଗଣେଶଙ୍କର ଯଷ୍ଟି ପ୍ରାହାରରେ ଶିବ ହାରି ପଳାଇଲେ। ଏହି ପରାଜୟ ତାଙ୍କୁ ବଡ଼ ବାଧିଲା। ସେ ଭଗବାନ ବିଷ୍ଣୁଙ୍କୁ ଏହି ଅପମାନ କଥା କହିଲେ। ଭଗବାନ ବିଷ୍ଣୁ ମାୟା ବିସ୍ତାର କଲେ। ଗଣେଶଙ୍କର ସମସ୍ତ ଶକ୍ତି ଅଚଳ ହୋଇଗଲା। ଶିବ ଏହି ସୁଯୋଗରେ ଗଣେଶଙ୍କର ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଲେ। ମାତା ପାର୍ବତୀ ଏହି ଘଟଣାରେ ଅତ୍ୟନ୍ତ ମର୍ମାହତ ହେଲେ ଏବଂ ଗଣେଶଙ୍କ ବିହୁନେ ପ୍ରାଣ ହାରିଦେବାକୁ ବସିଲେ। ଶିବ ସବୁ ଶୁଣି ପୁନଃ ଜୀବଦାନ ଦେବେ ବୋଲି କହିଲେ, କିନ୍ତୁ ସେତେବେଳକୁ କେବଳ ଗଣେଶଙ୍କର ଗଣ୍ଡିଟି ଗୁମ୍ଫା ଦ୍ୱାରରେ ଥିଲା। ଶେଷରେ ଶିବଙ୍କ ପରାମର୍ଶ କ୍ରମେ ଗୋଟିଏ ହାତୀର ମୁଣ୍ଡ କାଟି ସେହି ମୁଣ୍ଡକୁ ଗଣେଶଙ୍କର ଗଣ୍ଡି ସହ ଯୋଡ଼ି ଦିଆଗଲା। ଗଣେଶ ଜୀବନ ପାଇଲେ। ଏହାପରେ ତାଙ୍କୁ ଗଜାନନ କୁହାଗଲା। ଗଜାନନ ଅଗ୍ରଗଣ୍ୟ ଦେବତା ରୂପରେ ମାନ୍ୟତା ପାଇଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।